ଆଜି ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟାରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। 109ତମ ସଂସ୍କରଣ ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ। ପୁଣି ଓଲଟିବାକୁ ଯାଉଛି ବିହାର ରାଜନୀତି। ଇଣ୍ଡିମେଣ୍ଟ ଛାଡ଼ି ନୀତିଶ ଏନ୍ଡିଏରେ ସାମିଲ ନେଇ ମିଳୁଛି ସ୍ପଷ୍ଟ ସଂକେତ। ଖାଲି ଔପଚାରିକ ଘୋଷଣାକୁ ଅପେକ୍ଷା, ଆଜି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ସେପଟେ ଜୋରଜାଟ କରି ସରକାର ଗଢ଼ିବା ପ୍ରୟାସରେ ଆର୍ଜେଡି ନିର୍ଣ୍ଣାୟକ ଭୂମିକା ନେଇପାରେ ହାମ୍। ତିନିରେ ମୋଦିଙ୍କ ସମ୍ବଲପୁର ଗସ୍ତ ନେଇ ଉଷ୍ମ ରାଜ୍ୟ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭା ଲାଗି ବିଜେପିର ବ୍ୟାପକ ପ୍ରସ୍ତୁତି। ଆଇଆଇଏମ୍ ସମ୍ବଲପୁର ବିଲ୍ଡିଂ ଲୋକାର୍ପଣ ସହିତ ରାଜ୍ୟରେ ବିଜେପି ପାଇଁ ନିର୍ବାଚନ ବିଗୁଲ ଫୁଙ୍କିବେ ମୋଦି। ସେପଟେ ପିଏମ୍ଙ୍କ ଗସ୍ତ ପୂର୍ବରୁ ଲୋକସଭା ନିର୍ବାଚନ ପାଇଁ ବିଜେପିର ଓଡ଼ିଶା ପ୍ରଭାରୀ ଭାବେ ବିଜୟପାଲ ସିଂ ତୋମାରଙ୍କ ନିଯୁକ୍ତି। ପରଲୋକରେ ସତୟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମିଲ ଆଜି ପୈତୃକ ଗାଁରେ ହେବ ଶେଷକୃତ୍ୟ। ଚିକିତ୍ସାଧୀନ ଅବସ୍ଥାରେ 102 ବର୍ଷ ବୟସରେ ଦେହାନ୍ତ। ମାଟିମାର ମାନ ରକ୍ଷା ପାଇଁ ଇଂରେଜଙ୍କ ଲାଠିମାଡ଼ ସହ ବହୁବାର କରିଥିଲେ କାରାବରଣ। ଏବଂ ପୁଣି ସାମ୍ନାକୁ ଆସିଲା ଡାକ୍ତରଙ୍କ ଅବଦାନ୍ୟତା। ନିଜ ବାସଗୃହକୁ ସମ୍ବଲପୁର ସରକାରୀ ମହିଳା ମହାବିଦ୍ୟାଳୟ ନାଁରେ ଦାନ କଲେ ଡାକ୍ତର ନାରାୟଣୀ ପଣ୍ଡା। ସମାଜ ପାଇଁ ଉତ୍ସର୍ଗୀକୃତ ଜୀବନ, ମାନବ ସେବା ହିଁ ମାଧବ ସେବାକୁ କରିଛନ୍ତି ଜୀବନର ବ୍ରତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।